ଚାଲ ଆଜି ଦିଦିଙ୍କୁ ଟେଷ୍ଟ କରିକି କହିବା କେମିତି ହେଇଛି। କେମିତି ହେଇଛି? ବଢ଼ିଆ ହେଇଛି କହିଲେ, ଯାହା ହଉ ରକ୍ଷା। ହ୍ୟାଲୋ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଅଟାରେ। ମୁଁ ଆଜି ପଚାରିଲି ଘରେ କିଏ ରୁଟି ଖାଇବ କି ନାହିଁ, ସମସ୍ତେ ମନା କଲେ। ତେଣୁ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ପଶିଲା। ମୁଁ କହିଲି, ହଉ ଚାଲ, ଆଜି ମୁଁ ଅଟାରେ ଟିକେ ପାସ୍ତା ବନେଇ ଦେଉଛି। ତ ଆଜି ମୁଁ ସେ ଅଟାକୁ ରୋଲ୍ କରିକି ବେଲି ଦେଲି। ବେଲିକି ତାକୁ ମୁଁ ଯେଉଁ ସାଇଜ୍ରେ କାଟିବା କଥା କାଟିଦେଲି। ତ ଏଠି ମୁଁ ତା ପାଇଁ ନେଇଯାଇଛି ଟିକେ ଭେଜିଟେବୁଲ୍, ଆଉ ତାକୁ ମୁଁ ସିଝେଇକି ଏବେ ରଖିଦେଇଛି। ଏବେ ମୁଁ ତେଲ ପକାଇକି ଏବେ ଗରମ ହେଲା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ତାପରେ ଆମେ ଏଠି ଲଙ୍କା ରସୁଣ ମିକ୍ସ କରିକି ପକାଇଦେବା। ଆମର ଲଙ୍କା ଆଉ ରସୁଣଟା ଟିକେ ଭାଜି ହେଇଗଲା ପରେ ତାକୁ ଏବେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା ଟିକେ, ଯେଉଁଟାକି ରସୁଣର ସ୍ମେଲ୍ଟା ବହୁତ ଭଲ ଆସିଯିବ, ମାନେ ପାସ୍ତା ସହିତ ବହୁତ ଭଲ ଲାଗିବ ଏଇଟା। ତାପରେ ଆମେ ସବୁ ପକାଇଦେବା ଭେଜିଟେବୁଲ୍ ଯାହା। ନାଇଁ, ଆଗ ତ ଆମେ ପିଆଜ ଏଇଠି ପକାଇଲେ। ତ ଏବେ ଆଗ ପିଆଜ ଟିକେ ନାଲିଆ ହେଲା ପର୍ଯ୍ୟନ୍ତ, ନାଲିଆ 20% ହେବା ଦରକାର। ତାପରେ ଆମେ ଯାହା ଭେଜିଟେବୁଲ୍ ସବୁ ରଖିଛେ, ମୁଁ ଏଇଠି ଦେଖାଇ ଦେଉଛି। ଏମିତି ମୁଁ ସିଝେଇକି ଏମିତି କାଟାକାଟି କରିକି ରଖିଛି। ତ ତାପରେ ଆମେ ସବୁ ଭେଜିଟେବୁଲ୍ ପକାପକି କରିଦେବା। ତ ତାକୁ ଏବେ ଆମେ ଟିକେ ଘାଣ୍ଟା ଘାଣ୍ଟି କରିକି ଛାଡ଼ିଦେବା, କାହିଁକିନା ଭେଜିଟେବୁଲ୍ଟା ଟିକେ କଞ୍ଚା ରହିଲେ ଭଲ ଲାଗିବନି ଆଉ ନା। ତ 50% ତାକୁ ହେବା ଦରକାର। ତ ଏଠି ମୁଁ ଭେଜିଟେବୁଲ୍ ପକାଇ ଦେଉଛି। ତାପରେ ଆମେ ଭେଜିଟେବୁଲ୍ ପକାଇ ସାରିଲା ପରେ, ଆଉ ହଁ ସାଙ୍ଗମାନେ, ଭିଡ଼ିଓ ତ ଦେଖନ୍ତୁ ଆଉ ପ୍ଲିଜ୍ ଯାଇକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ କରିକି କହିବେ ମୋ ରେସିପି କେମିତି ଲାଗୁଛି। ଆମ ଆଇଡ଼ିଆ ତ ମୁଣ୍ଡକୁ ସଡ଼ନ୍ ହିଁ ଜୁଟିଲା, ସେମିତି କିଛି ଭାବିନଥିଲି, କିନ୍ତୁ କରିଦେଲି। ତ ଏବେ ଏଠି ଆମେ ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ ଏତିକି ଆଗ ପକାଇକି ତାକୁ ଏବେ ଟିକେ ଘାଣ୍ଟି ଦେବା। ତ ସିଏ ହେଇସାରିଲା ପରେ, ସରି, କେହି ଖରାପ ଭାବିବେନି, ମୋ ଗଳାଟା ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ତ ଏଠି ଆମେ ଟିକେ ତାକୁ ଘୋଡ଼େଇକି ରଖିଦେବା। ତ ଏଠି ଟିକେ ସଟି ହେଇଗଲା ପରେ ଆମେ ତାପରେ ଏଠି ଆମେ ଟିକେ ଧନିଆ ପତ୍ର, ତାପରେ ଓ ନୋ, ହଁ, ଏଠି ମୁଁ ମ୍ୟାଗି ମସଲାଟା ପକାଉଛି। ମ୍ୟାଗି ମସଲା ପକାଇଲେ ଭଲ ଲାଗିବ। ଯିଏ ଯେଉଁ ଅନୁସାରେ ପକାଇ ପାରିବେ, ଚିକେନ୍ ମସଲା ବି ପକାଇ ପାରିବେ। ତ ମୁଁ ଟିକେ ମ୍ୟାଗି ମସଲା ପକାଇବାକୁ ଇଚ୍ଛା କରେ, ତ ଭଲ ଲାଗେ ମୋତେ। ତାପରେ ମୁଁ ଏଠି ପାଣି ଟିକେ ଦେଇ, ମସଲାଟା ଯେହେତୁ ପକାଇଛି, ନହେଲେ ତଳେ ଲାଗିଯିବ। ତ ମୁଁ ଏଠି ମସଲା ଟିକେ ପାଣି ଦେଇକି ତାକୁ ଏବେ ଟିକେ ଛାଡ଼ିଦେବି କିଛି ସମୟ ପାଇଁ। ଏବେ ଧନିଆ ପତ୍ର ପକାଇଦେବା। ତ ଏଠି ସେ ହେଇସାରିଲା ପରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଏବେ ମୁଁ ଏଇ ପାସ୍ତା, ଅଟା ପାସ୍ତାଟାକୁ ମୁଁ ଏବେ ପକାଇ ଦେଉଛି। ୟାକୁ ଏବେ 5 ମିନିଟ୍ ୟା 10 ମିନିଟ୍ ତାକୁ ଘାଣ୍ଟିବାର ଅଛି। ତ ଦେଖନ୍ତୁ କେମିତି କ'ଣ କଲର୍ ଲାଗୁଛି। ଆମକୁ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଥରେ ଏମିତି ବନେଇକି ଦେଖନ୍ତୁ କେମିତି କ'ଣ ଲାଗୁଛି। ଟେଷ୍ଟ ବହୁତ ବଢ଼ିଆ।